1970-71 रु कोरापुटर सुनाबेड़ा रे रही आसुथबा 515 बांग्लादेश ओ शरणार्थी जमिजमा मालिकाना समस्या दूर होइछि। 206 परिवार से समय रे नेइथिबा ऋण छाड़ करा जिवो। से समय रे संप्रुक्त परिवार नेइथिबा 865,200 टंकार ऋण छाड़ हेबो। एथिसह 1,64,000 वर्ग फुट जमीर बजार मूल्य बाबदकु 5,11,94,700 टंका छाड़ करिबाकु कैबिनेट निष्पत्ति नेछि। सेहिबळी भुवनेश्वर स्थित गाड़कण मौजारे एमआईजी एलआईजी ओ आर्थिक अनग्रसरक पई सुलभ मूल्य रे बासगृह निर्माण करिबा ओडिशा हाउसिंग बोर्ड एथिपई L1 टेंडर कु कैबिनेट अनुमोदन मिलिछि। एथिसह भद्रक ओ केन्द्रापड़ा मध्यरे दूरता कमाइबाकु काणी नदी रे उपरे तालचुआठारे 140 कोटी टंका व्ययरे निर्माण हेबो जेटी। ए जेटी जोगु केन्द्रापड़ा ओ भद्रक मध्यरे बोर्ड जरियारे सुविधारे लोकमाने यातायात करिपारिबे। ସେହି ସମୟରେ ଯୁଦ୍ଧ ପରେ କିଛି ଶରଣାର୍ଥୀ ଭାରତକୁ ଆସିଥିଲେ, ତାକୁ ରାଜ୍ୟରେ ବିଭିନ୍ନ ଜାଗାରେ ରଖାଯାଇଥିଲା। ସେଥିରୁ କିଛି ପରିବାର ସୁନାବେଡ଼ାରେ ତାଙ୍କୁ ସ୍ଥାପନ କରାଯାଇଥିଲା। ତାଙ୍କୁ ଗୋଟେ ଟେନମେଣ୍ଟ ପାଇଁ ସେତେବେଳେ କିଛି ଜମି ଦିଆଯାଇଥିଲା ଏବଂ ଘର କରିବା ପାଇଁ ମଧ୍ୟ କିଛି ଲୋକଙ୍କୁ ଋଣ ଦିଆଯାଇଥିଲା। ଏମିତି 515 ଜଣ ପାଖାପାଖି ଥିଲେ ବର୍ମିଜ ଲୋକ ଯେଉଁମାନେ ଥିଲେ ତାଙ୍କୁ ଯେଉଁ ଜମି ଦିଆଯାଇଥିଲା ଏବଂ ତାପରେ କିଛି 206 ଜଣ ମଧ୍ୟ ଋଣ କରିଥିଲେ। ଋଣ ସରକାର ଦେଇଥିଲେ 800,000 ଋଣ ଦିଆଯାଇଥିଲା। ତେଣୁ ସେମାନଙ୍କର ଏପର୍ଯ୍ୟନ୍ତ ଜାଗା ସେଟଲ୍ ହେଇପାରୁନଥିଲା। 1996 ରାଜ୍ୟ ସରକାର କହିଥିଲେ ତାଙ୍କୁ ଜାଗା ସେଟଲ୍ କରିଦେବା, ତାଙ୍କୁ ପ୍ରିମିୟମ୍ ନେଇକି ଆଜ୍ ପ୍ରତି ରିଲେଭେଣ୍ଟ ସେତେବେଳେ ଯାହା ରେଟ୍ ଥିବ ସେ ଅନୁସାରେ। ତେଣୁ ସେହି ଅନୁସାରେ ମଧ୍ୟ ଲୋକମାନେ ଟଙ୍କା ଡିପୋଜିଟ୍ କରିପାରିଲେ ନାହିଁ ଏବଂ ଯାହାଫଳରେ ତାଙ୍କର ଜମିଜମା ଓନରସିପ୍ ତାଙ୍କୁ ମାଲିକାନା ଦେଇପାରିନଥିଲେ। ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସେଇ ଯେଉଁ ଜମିର ମାଲିକାନା ପାଇଁ ଯେଉଁ ଟଙ୍କା ଦରକାର ତାକୁ ଛାଡ଼ କରିଛନ୍ତି ଏବଂ ଯେଉଁମାନେ ସେତେବେଳେ ଋଣ ନେଇଥିଲେ ଋଣ ପରିଶୋଧ କରିପାରିନଥିଲେ ତାର ସେ ଏମାଉଣ୍ଟ ମଧ୍ୟ ଆଜି ଛାଡ଼ କରିଛନ୍ତି।